ଆଜ୍ଞା ଜୟ ଜଗନ୍ନାଥ ଆଜ୍ଞା। ଖାଇକି ଶୋଇଥିଲି 10:30 ଖଣ୍ଡେ ହେବ ଆଉ ଶୋଇବାକୁ ଜଷ୍ଟ ବାହାରିଛି ଗୋଟେ ଫୋନ୍ ଆସିଲା 6-9ର ମେଡ଼ିକାଲ 6-9ର ମେଡ଼ିକାଲ ଯେହେତୁ ମେଡ଼ିକାଲ କେସ୍ ଖାଇକି ଶୋଇଲେ ମଧ୍ୟ ଆସିବାକୁ ପଡ଼ିବ ବାଧ୍ୟ ହେଇକି ଶୋଇଥିଲି ଏଠୁ ଉଠିକି ଆସିଲି ଏବେ 6-9ର ମେଡ଼ିକାଲରେ ପହଞ୍ଚିଲି ଆଉ ପେସେଣ୍ଟକୁ ସେ କାଜୁଆଲିଟିରେ ଛାଡ଼ିଛି ଯାଇଛନ୍ତି ଦେଖି ସାରିଲା ପରେ କ'ଣ ଡକ୍ଟର ରିପୋର୍ଟ କହିବେ ସେ ରହିବେ କି ଯିବେ ତ ମୁଁ ଜାଣିନି ଯାହା କହିବେ ସେଇ ଅନୁସାରେ କାମ କରିବାକୁ ପଡ଼ିବ ଯଦି ରହିବେ ତାହେଲେ ଛାଡ଼ିକି ପଳେଇବି ଆଉ ଯଦି ଯିବେ ତାହେଲେ ରହିବି ନେଇକି ଯିବି ଆଉ ଯେତେ ରାତି ହେବ ଆଉ ଅଟୋ ଥୋଇକି ଏଠି ବସିଛି ଆଉ ଆସନ୍ତୁ କେତେବେଳେ ହେବ ଆଉ ଜୟ ଜଗନ୍ନାଥ ମେଡ଼ିକାଲ କେସ୍ ଆଉ